ଧନ ତମେ ଏଥର ସବୁବେଳେ ମଦ ପିଇକି ଆସିବ ହେଲା। ସମସ୍ତେ ତ କୁହନ୍ତି ମଦ ନ ପିଇକି ଆସିବାକୁ, ତୁ ମତେ କଣ ମଦ ପିଇକି ଆସିବାକୁ କହୁଛୁ? ଆକ୍ଚୁଆଲି ମଦ ପିଇଲେ ମୋର ବହୁତ ଫାଇଦା ହଉଛି ନା। କଣ ଫାଇଦା ହଉଛି? କାଲି ଯୋଉ ନିଶ୍ୱର ଆସିନଥିଲା, ମୋର ବାସନ ମାଜିଦେଇଛ, ଗୋଡ ଘଷି ଦେଇଛ, ଲୁଗା ସଫା କରିଦେଇଛ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଆରେ ମତେ ବି ଦେ ନା। ଦିନ ସାରା ରୋଜଗାର କରି ଘରକୁ ଆସିଲା ପରେ ବାପା ପଚାରନ୍ତି କେତେ ଟଙ୍କା ରୋଜଗାର କଲୁ, ସ୍ତ୍ରୀ ପଚାରେ କେତେ ଟଙ୍କା ବଞ୍ଚିଲା, ପୁଅ ପଚାରେ ମୋ ପାଇଁ କଣ ଆଣିଛ, କିନ୍ତୁ ମା ଯିଏକି ପଚାରେ ପୁଅ ଖାଇଛୁ ନା ନାହିଁ, ମା ଠୁ ମହାନ ସଂସାରରେ କେହି ନାହାନ୍ତି। ଆରେ ହାତ କାଟିକି ମୁଁ ତମ ନାଁ ଲେଖିଛି। ତମେ ମୋ ନାଁ ତ ଲେଖିଛ, ଦେଖୁନ କଣ ପାଇଁ? ଆରେ ଲେଖୁ ଲେଖୁ ସ୍ପେଲିଂ ଭୁଲ ହେଇଗଲା। ହାଏ ଧନ। ହାଏ ଧନ। ତମ ପାଇଁ ଗୋଟେ ଗିଫ୍ଟ ଆଣିଛନ୍ତି। ଏଇଟା ଏଇଟା ବେକାର, ତୋ ବାପାର ଯେତକ ଜିନିଷ ସବୁ ଦିଗ ବେକାର। ତମାନେ ମୁଁ ବି ବେକାର। ଆଉ ତୁ କଣ ଭଲ? ମାନେ ମୋର କେତେ ଭଲ ଭଲ ପ୍ରସ୍ତାବ ଆସିଥିଲେ, ମୁଁ ବେକାର ତମକୁ। ସେଇଥିପାଇଁ ତ ସେମାନେ ବଞ୍ଚିଗଲେ, ମୁଁ ଶଳା ଫସିଗଲି। ଧନ ଆମେ ବାହାଘର ପରେ କୋଉଠି ରହିବା? ଘରେ ମା ପାଖରେ। ମୁଁ ତମ ମା ସହିତ ଆଡଜଷ୍ଟ କରିପାରିବିନି। ମୁଁ ବି ମୋ ମା ବି ନା ତୋ ସହ ଆଡଜଷ୍ଟ କରିପାରିବିନି। ହୃଦୟ ଯାହାର ସରଗଠୁ ବଡ଼।